ଟ୍ରାଫିକ୍ ଛକ ଆଖପାଖରେ କୌଣସି ଦୁର୍ଘଟଣା ଘଟିଲେ ସଙ୍ଗେ ସଙ୍ଗେ ଚାଳକଙ୍କୁ ମିଳିବ ଆଶୁ ଚିକିତ୍ସା। ଆମ୍ବୁଲାନ୍ସ ପହଞ୍ଚିବା ଭିତରେ ଏହି ଆଶୁ ଚିକିତ୍ସା ଯୋଗାଇବେ ଟ୍ରାଫିକ୍ ପୋଷ୍ଟ କର୍ମଚାରୀ। ଏଥିପାଇଁ କଟକର 85ଟି ଟ୍ରାଫିକ୍ ପୋଷ୍ଟରେ ଆଜିଠାରୁ ରହିବ ଫାଷ୍ଟ ଏଡ୍ କିଟ୍ ବକ୍ସ। ଆହତ ଚାଳକଙ୍କୁ ଆଶୁ ଚିକିତ୍ସା ଯୋଗାଇବା ପାଇଁ ଟ୍ରାଫିକ୍ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଥିବା କହିଛନ୍ତି ଟ୍ରାଫିକ୍ ଡିସିପି। ଟ୍ରାଫିକ୍ ବ୍ୟବସ୍ଥା କିପରି ସୁଦୃଢ଼ କରାଯିବ ଏବଂ ଟ୍ରାଫିକ୍ ଛକରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଡିସିପି। ଆପଣ ସମସ୍ତେ ଜାଣିଛନ୍ତି ଗୋଲ୍ଡେନ୍ ଆୱାର୍ର ପ୍ରିନ୍ସିପଲ୍ରେ ଆକ୍ସିଡେଣ୍ଟ ହେଇସାରିଲା ପରେ ପ୍ରଥମ ଘଣ୍ଟା ଯଦି ଆମେ ପ୍ରଥମ ଆୱାର୍ରେ ଯଦି ଆମେ ଯେଉଁ ଆମର ରୋଡ୍ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ ଅଛନ୍ତି ତାଙ୍କର ମଦତ କରିପାରିବେ, ତାଙ୍କର ପ୍ରାଥମିକ ଚିକିତ୍ସା ଦେଇପାରିବେ, ତ ତାଙ୍କର ପ୍ରବାବିଲିଟି ଅଫ୍ ସେଭିଂ ବହୁତ ବଢ଼ିଯିବେ, ଆମେ ତାଙ୍କର ସର୍ଭାଇଭାଲ୍ର ଚାନ୍ସେସ୍ର ବଢ଼ାଇ ପାରିବେ। ସେଥିପାଇଁ ଏଇଟା ବି ଆପଣ ଜାଣିଛନ୍ତି କି ପ୍ରାୟ ଆକ୍ସିଡେଣ୍ଟ ଏବେ ଯେଉଁଟା ବଢ଼ିଯାଇଛି ଆମର ପୋଲିସ ଏବଂ ଆମର ଟ୍ରାଫିକ୍ ପର୍ସନାଲ୍ ମାନେ ଫାର୍ଷ୍ଟ ରେସ୍ପଣ୍ଡର ଅଛନ୍ତି। ସେଥିପାଇଁ ଆଜି ଆମେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ଯେତେ ଟ୍ରାଫିକ୍ ପର୍ସନାଲ୍ ମାନେ ଅଛନ୍ତି କଟକରେ ଏବଂ ଭୁବନେଶ୍ୱରରେ, ତାଙ୍କର ଅଲରେଡ଼ି ଫାର୍ଷ୍ଟ ଏଡ୍ ଟ୍ରେନିଂ ହୋଇଯାଇଛି। ମୋର ଉମେଦ ଅଛି କି ଏଇଟା ଯେଉଁ କିଟ୍ ଆମର ଆଜି କଟକରେ 50 ଜାଗାରେ ଯେଉଁଟା ଆମର ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟା ଆମର ଫାର୍ଷ୍ଟ ଏଡ୍ କିଟ୍ ପ୍ରୋଭାଇଡ଼ କରାଯାଇଛି, ସେ ମାଧ୍ୟମ ସେ ସେ ସହଯୋଗ ସେ ଆମର ଟ୍ରାଫିକ୍ ପର୍ସନାଲ୍ ମାନେ ବହୁତ ଲୋକର ଜାନ ବଚାଇ ପାରିବେ। କଟକ ସହରରେ ବିଭିନ୍ନ ସମୟରେ ଦୁର୍ଘଟଣା ଭଳି ଘଟଣା ଦେଖିବାକୁ ମିଳିଥାଏ। ଚାଳକ ଜଣକ ସାମାନ୍ୟ ଆହତ ହେଲେ ବି ନିକଟବର୍ତ୍ତୀ ମେଡିକାଲ କିମ୍ବା ମେଡିସିନ ଷ୍ଟୋର କି ଆମ୍ବୁଲାନ୍ସ ଉପରେ ନିର୍ଭର କରିବାକୁ ପଡୁଥିଲା। ଆଉ ଏବେ ଟ୍ରାଫିକ୍ ପୋଷ୍ଟରେ ଫାଷ୍ଟ ଏଡ୍ କିଟ୍ ରହିବା ଦ୍ୱାରା ଚାଳକମାନଙ୍କୁ ଖୁବ୍ ଶୀଘ୍ର ଚିକିତ୍ସା ମିଳିପାରିବ ବୋଲି ଆଶା କରିଛନ୍ତି କଟକବାସୀ। ଟ୍ରାଫିକ୍ ବ୍ୟବସ୍ଥା କଟକରେ ଦୀର୍ଘ ବର୍ଷ ଧରି ଲାଗୁ ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟକାରୀରେ ଢେର ବିଳମ୍ବ ଘଟିଛି, ତେଣୁ ବିଳମ୍ବରେ ହେଲେ ମଧ୍ୟ ଏହି ସୁବିଧା ମିଳିଥିବାରୁ କଟକବାସୀ ବି ସ୍ୱାଗତ ଜଣାଇଛନ୍ତି। ସେପଟେ ଆଶୁ ଚିକିତ୍ସା ପାଇଁ ଫାଷ୍ଟ ଏଡ୍ ବକ୍ସରେ ଥିବା ସମସ୍ତ ମେଡିସିନ ସିଫା ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯିବ ଏବଂ ଏହା ଗାଡ଼ି ଚାଳକମାନଙ୍କ ପାଇଁ ବେଶ ଉପଯୋଗୀ ହେବ ବୋଲି କହିଛନ୍ତି ଡାକ୍ତର। ନା ଏଇଟା ତ ହେଲା ଭଲ ହେଲା, କିନ୍ତୁ ସରକାର ଟିକେ ଆହୁରି ଆଗରୁ କରିବାର ଥିଲେ ବହୁତ ଭଲ ହୋଇଥାନ୍ତା। ନାଇଁ ଯେତେବେଳେ ହେଉଛି ଆକ୍ସିଡେଣ୍ଟ ଚିକିତ୍ସା ମିଳିବା କଥା, କିନ୍ତୁ ତାର ଫ୍ୟାସିଲିଟି ରହିବା କଥା, ମେଡିସିନ ଫେଡିସିନ ନଥିବ, ସେଇଟା ପ୍ରୋବ୍ଲେମ। ଦେଖନ୍ତୁ ଆପଣ ନିଜେ ଭାବିକି ଦେଖନ୍ତୁ, ସମସ୍ତଙ୍କ ଭାଇ ଭଉଣୀ ଦିନେ ନା ଦିନେ କଟକ ଭିତରେ ଆକ୍ସିଡେଣ୍ଟ ହୋଇଛନ୍ତି ଏଇ ବର୍ଷେ ଭିତରେ, ତେଣୁ ଇମିଡିଏଟ୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବାକୁ ଯେଉଁ ଟ୍ରାଫିକ୍ ପୋଲିସ ଅଛନ୍ତି, ପ୍ଲସ୍ ଦେଖିବେ ସେ ଛକରେ ବହୁତ ପିଲା ବି ଥାଆନ୍ତି, ଇମିଡିଏଟଲି ସେମାନେ ସେ ଜିନିଷଟାକୁ ନେଇକି ୟୁଜ୍ କରିପାରିବେ, ପ୍ଲସ୍ କଟକ ଭୁବନେଶ୍ୱର ରୋଡ଼ରେ ବି ୟୁଜ୍ କରିପାରିବେ। ତେଣୁ ଏଇଟା ବହୁତ ୟୁଟିଲିଟି ଜିନିଷ, ଯେଉଁଟାକି ଆମେ ରେସ୍ପନ୍ସିବିଲିଟି ନେଇଛୁ ଯେ ସବୁଥର ଫିଲିଂ କରିବୁ, କ'ଣ ଟ୍ରାଫିକ୍ ପୋଲିସକୁ ଟ୍ରେନିଂ ବି ଦେବୁ ଇନିସିଆଲ ମ୍ୟାନେଜମେଣ୍ଟ ପାଇଁ, ତେଣୁ ବହୁତ ସୁନ୍ଦର ଆଉ ବେନିଫିସିଆଲ ଲୋକ, ପର୍ଟିକୁଲାର ଆମ କଟକ ଲୋକଙ୍କ ପାଇଁ, ପଲିଟି ପାଇଁ ବହୁତ ବେନିଫିସିଆଲ। କଟକ ସହରବାସୀଙ୍କ ସୁବିଧା ପାଇଁ ଅନେକ କିଛି ନୂଆ ବ୍ୟବସ୍ଥାର ପରିକଳ୍ପନା କରାଯାଉଛି, ହେଲେ ବାସ୍ତବ ରୂପ ମିଳିବାରେ ଅନେକ ବିଳମ୍ବ ହେଉଛି। ଏହାରି ଭିତରେ ଟ୍ରାଫିକ୍ ପୋଷ୍ଟରେ ଫାଷ୍ଟ ଏଡ୍ କିଟ୍ ବ୍ୟବସ୍ଥାକୁ କେତେ ଦୂର ସଫଳତା ମିଳୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।